ରାଧେ ରାଧେ ସାଙ୍ଗମାନେ। ଆଜିର ଦିନଟି ଆରମ୍ଭ ହୋଇଥିଲା ରାଧାକୃଷ୍ଣଙ୍କ ଠାରୁ। ତ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ ଫ୍ରେମ୍ଟି ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ମୁଁ ଟିକେ ଚାଲି ଯାଇଥିଲି ଛାତ ଉପରକୁ। ଆଜି ଛାତ ଉପରେ କେବଳ କୁହୁଡ଼ି ହିଁ କୁହୁଡ଼ି। ଏପଟେ ଧାନ ଶୁଖିଆ ହେଇଛି। ଆଜି ଥିଲା ମୋ ଭାଇର ଜନ୍ମଦିନ। ତ ସକାଳୁ ସକାଳୁ ତା'ର ଡିମାଣ୍ଡ ଥିଲା ଫାଷ୍ଟ ମ୍ୟାଗି ଖାଇବ। ଯେହେତୁ ତା ଦେହ ବି ଟିକେ ଖରାପ ଥିଲା, ସେଥିପାଇଁ ଆମ ମଦର ଇଣ୍ଡିଆ ତାକୁ ଅତି ସ୍ନେହରେ ନିଜ ହାତରେ ଖୁଆଇ ଦେଉଥିଲେ। ତାପରେ ସିଏ ଲାଗି ପଡ଼ିଥିଲା ଗୋଟେ ମହାନ କାମରେ। ତା 20 ଟଙ୍କିଆ ନୂଆ କଏନ୍ ଗୁଡ଼ାକ ସବୁ ତା ଘଡ଼ିରେ ଆଣି ସଜେଇ ସବୁ ରଖିଦେଲା। ତାପରେ ଲଞ୍ଚରେ ଖାଇବା ପାଇଁ ବସି ପଡ଼ିଲା। ଯେହେତୁ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଅଳ୍ପ ଟିକେ ଖାଇ ଆସି ସେ ଶୋଇପଡ଼ିଲା। ତାପରେ ଇଭିନିଂରେ କିଛି ସେମିତି ସେଲିବ୍ରେସନ୍ କରିବାର ମୁଡ଼୍ ନଥିଲା, ଯେହେତୁ ତା ଦେହଟା ଭଲ ନଥିଲା। ତ ଗୋଟେ ହୋମମେଡ଼୍ କେକ୍ ଆଣି ଆମେ କାଟିବା ପାଇଁ ବାହାରିଲୁ। ତ ମୁଁ 2ଟା ଚକୋଲେଟ୍ ଆଣିଥିଲି ତା ପାଇଁ। ସେ ବଳପୂର୍ବକ ସେ କେକ୍ଟିକୁ ସେ କାଟିଦେଲା। କାଟି ଫାଷ୍ଟ ନେଇ ମାଆକୁ ଖାଇବାକୁ ଦେଲା। ମୁଁ ଖାଇବାକୁ ତାକୁ କେକ୍ଟିକୁ କାଟି ଯେତେବେଳେ ଦେଲି, ସେ ସେତେବେଳକୁ ଶୋଇପଡ଼ିଲାଣି। ତା ଦେହଟା ଭଲ ଲାଗୁନି। ତ ଇଏ ହେଉଛି ଖାଇବାରେ ମାଷ୍ଟର। ତାପରେ ସେ ଟିକେ ଖାଇ ପଡ଼ୁଛି, ଟିକେ ଶୋଇପଡ଼ୁଛି, ଏମିତି ହେଇକି ବାବା ତା ପାଇଁ ଫାଷ୍ଟଫୁଡ଼୍, ରୋଲ୍, ଚାଉମିନ୍ ଏଇସବୁ ନେଇ ଆସିଥିଲେ। ଏସବୁ ଜିନିଷ ଖାଇ ତାପରେ ସିଏ ଯାଇ ମେଡ଼ିସିନ୍ ଖାଇ ଶୋଇବା ପାଇଁ ଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।